ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ବନେଇବି ବହୁତ ସୁନ୍ଦର ରେସିପି। ଦେଖିନିଅନ୍ତୁ, ଦେଖିଲା ମାନେ ଆପଣଙ୍କୁ ଇଚ୍ଛା ହେବ ଖାଇବା ପାଇଁ, ଯାହାକି ବହୁତ ହେଲ୍ଦି, ବହୁତ ଟେଷ୍ଟି। ଘରକୁ ଯଦି ଗେଷ୍ଟ ଆସୁଛନ୍ତି ତ ଡେଫିନେଟଲି ଏ ରେସିପିଟା ବନାନ୍ତୁ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଆଣ୍ଡ କେମିତି କ'ଣ ବନାଉଛି, ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆପଣଙ୍କର ଯେକୌଣସି ଟାଇମ୍ରେ ଆପଣ ଆକୁ ମର୍ଣ୍ଣିଂରେ ଖାଇପାରିବେ, ନହେଲେ ଡିନରରେ ବି ଖାଇପାରିବେ, ଯାହା ଆପଣଙ୍କର ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି ବି। ତ ସେଥିପାଇଁ ମୁଁ ଗୋଟେ ଆପଲ୍ ନେଇଛି ଏଠି। ସେଉକୁ କ'ଣ କରିବା ନା ତାକୁ ଚୋପା ଛଡ଼େଇ ନେବା। ଯଦି ଆପଣ ଚାହିଁବେ ତ ଚୋପା ସହିତ ବି କାଟିପାରିବେ, କିନ୍ତୁ ଚୋପାଟା ମୁଁ ଜଷ୍ଟ ଅଳ୍ପ ଅଳ୍ପ ଛଡ଼େଇ ଦେଉଛି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ସେଥିପାଇଁ ଦେଖନ୍ତୁ, ଏମିତି ଚୋପା ଛଡ଼େଇ ନେବା ପ୍ରଥମେ। ତାପରେ ତାକୁ କ'ଣ କରିବା ନା ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେବା। ତ ଆପଣଙ୍କୁ ଯେମିତି ସାଇଜ୍ର ପସନ୍ଦ, ଯଦି ଚାହିଁବେ ତ ଟିକେ ବଡ଼ କରିପାରିବେ, କିନ୍ତୁ ନର୍ମାଲ୍ ସାଲାଡ଼ ହେଉ କି ଆପଣଙ୍କର, ତ ସେଥିପାଇଁ ଟିକେ ଛୋଟ ଛୋଟ ସାଇଜ୍ କଲେ ତ ଖାଇବା ପାଇଁ ଭଲ ଟେଷ୍ଟ ଲାଗେ। ତ ସେଥିପାଇଁ ମୁଁ ଏମିତି ଛୋଟ ଛୋଟ ସାଇଜ୍, ଦେଖନ୍ତୁ, ଏତିକି ହିଁ ଛୋଟ ରଖିବେ। ଅଧିକା ଛୋଟ କରିବେନି, ନହେଲେ ଖାଇବା ପାଇଁ ଆଦୌ ବି ଭଲ ଲାଗିବନି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେମିତିକି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ସେମିତି ମୁଁ ଯେମିତି ଆପଣଙ୍କୁ ଦେଖେଇଥିଲି ଅଲରେଡ଼ି, ସେଉ ଯେମିତି କାଟିଥିଲି, ସେମିତି ମୁଁ ଗୋଟେ ସେଉ କାଟି ନେଇଛି। ଆପଣଙ୍କର ଯେଉଁ ହିସାବରେ ଆମାଉଣ୍ଟ ନେଉଥିବେ, ଯାହାକୁ ଆପଣଙ୍କର ପସନ୍ଦ କି ନା ପସନ୍ଦ, ତ କମ୍ ବେଶୀ କରିପାରିବେ। ତ ଏଠି କାକୁଡ଼ି ବି ଗୋଟେ ଛୋଟ କାକୁଡ଼ି ନେଇଥିଲି, ଦେଖିପାରିଥିବେ। ତ ତାକୁ ବି ଚୋପା ଛଡ଼େଇ ତାକୁ କାଟି ନେଇଛି। ତାପରେ ଗାଜର ଦୁଇଟା ଛୋଟ ଛୋଟ ଅଛି, ତ ଗାଜରକୁ କାଟି ନେବା। କାକୁଡ଼ି ଏଠି କାଟିକିରି ଗୋଟେ ପ୍ଲେଟ୍କୁ ମୁଁ ରଖି ନେଉଛି। ସେମିତି ଆପଣଙ୍କର ସେମିତି ଚାରିକଣିଆ ସାଇଜ୍ର କାଟି ନେବେ ଗାଜରକୁ ବି। ତ ଆଉ ବି ଏଠି ବିଟ୍ ଆପଣ ବି ନେଇପାରିବେ। ତ ମୋ କତିରେ ଯାହା ବା ଥିଲା, ଯେତିକି ଯାହା, ତ ସେସବୁ ନେଇଛି। ଏତିକି ହିଁ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତ ଆଉ ବି ଆପଣ ଏକ୍ସଟ୍ରା ଯାହା ବି ଆପଣଙ୍କୁ ପସନ୍ଦ ଆଡ଼୍ କରିପାରିବେ। ତ ଟମାଟୋ, ଗୋଟେ ଟମାଟୋ ନେଇଥିଲି, ସେଥିରୁ ଫାଳେ ହିଁ ମୁଁ ସାଲାଡ଼ରେ ପକାଇବି, ଅଧିକା ପକାଇବିନି। ତ ଫାଳେ ହିଁ ନେଉଛି। ତ ଯେଉଁମାନଙ୍କୁ ପସନ୍ଦ ଟମାଟୋ ଆଡ଼୍ କରିପାରିବେ। ତ ତାପରେ କ'ଣ କରୁଛି ନା ଗୋଟେ କଞ୍ଚା ଲଙ୍କା ନେଇଛି। ଯେଉଁମାନଙ୍କୁ ଅଧିକା ରାଗ ପସନ୍ଦ, ତ ଅଧିକା କଞ୍ଚା ଲଙ୍କା ନେଇପାରିବେ। ତ ଏଠି ଗୋଟେ ମୁଁ ପ୍ଲେଟ୍ରେ ରଖିନେବି। ତାପରେ କ'ଣ କରିବା ନା ନେଇ ଆସିଛି ପିଆଜ ଆଉ ଧନିଆ ପତ୍ର। ତ ଏବେ ତ ଶୀତ ଦିନ, ବହୁତ ଫ୍ରେଶ୍ ମିଳୁଛି। ତାପରେ ଲେମ୍ବୁ। ଲେମ୍ବୁ ଆପଣ ଖଟା ଅନୁସାରେ ଯଦି ଅଧିକା ଚାହୁଁଛନ୍ତି ତ ଅଧିକା ଦେଇପାରିବେ। ତ ଏଠି ମୁଁ ପିଆଜ ସେମିତି ସାଇଜ୍ର, ଛୋଟ ଛୋଟ ସାଇଜ୍ର କାଟି ନେବି ଦୁଇଟା ପିଆଜକୁ। ଯେହେତୁ ମିଡ଼ିୟମ୍ ସାଇଜ୍ ପିଆଜ ଅଛି, ଅଧିକା ବଡ଼ ନାହିଁ, ତ ସେଥିପାଇଁ ଦୁଇଟା ପିଆଜ ମୁଁ କାଟି ନେଉଛି। ତାପରେ କାଟି ନେବା ଧନିଆ ପତ୍ର। ଧନିଆ ପତ୍ର ଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏଠି ଆମକୁ ଦରକାର, ଦେଖନ୍ତୁ, ବୁଟ ଆଉ ମଟର। ମୁଁ କ'ଣ କରିଥିଲି ନା 6ରୁ 7 ଘଣ୍ଟା ମୁଁ ତାକୁ ଭିଜେଇକି ରଖିଦେଇଥିଲି। ଭିଜିଲେ କ'ଣ ହେବ ନା ଭଲ ଭାବେ ସିଝିଯିବ। ତ ଦେଖନ୍ତୁ, ଭଲ ଭାବେ ବୁଟ ଆଉ ମଟର ଭିଜି ଯାଇଛି। ତ ଆପଣ ସିଝା ବି କିଛି ନେଇପାରିବେ। ଯଦି ଆପଣଙ୍କ ପାଖରେ ଗଜା ମୁଗ କି ଗଜା ବୁଟ ରହୁଛି, ତାକୁ ବି ନେଇକରି ଆଡ଼୍ କରିପାରିବେ। କିନ୍ତୁ ମୋ ପାଖରେ ଗଜା ମୁଗ ନଥିଲା, ତ ସେଥିପାଇଁ ମୁଁ ସିଝେଇକିରି ହିଁ ବୁଟ ଆଉ ମଟରକୁ ନେଉଛି। ତାପରେ ଗୋଟେ ପ୍ରେସର ନେଇଯାଇଛି, ସେଥିରେ ଦେଇଛି ହାଫ୍ କପ୍ ପାଣି, ଯାହା ଯେତିକି ଦରକାର ଜଷ୍ଟ ସିଝିବା ପାଇଁ। ତାପରେ ଦେଇଦେଇଛି ଗୋଟେ ଚାମଚ ଲୁଣ। ତାପରେ ଯେଉଁ ମଟର ଆଉ ବୁଟକୁ ସିଝେଇଥିଲି, ତାକୁ ଦେଇକରି ବସେଇଦେବା। ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ତ ଏଠି ଆମର ଦେଖନ୍ତୁ, ପୁରା ସିଝି ଯାଇଛି ବୁଟ ଆଉ ମଟର। ଦେଖାଉଛି, ଦେଖନ୍ତୁ, ପୁରା ପରଫେକ୍ଟଲି ପୁରା ସିଝି ଯାଇଛି, ଯେମିତିକି ଆମକୁ ଦରକାର। ଦେଖନ୍ତୁ, ତାପରେ କ'ଣ କରିଛି ନା ଗୋଟେ ବାଉଲ୍ ନେଇ ଆସିଛି, ସେଇଥିରେ କାଢ଼ି ନେଇଛି ସବୁ ବୁଟ ମଟର ଯାହା ବି ସିଝେଇଥିଲି, ତାକୁ ରଖିଦେବା। ତାପରେ ଯେଉଁ କାଟିକି ରଖିଥିଲେ ସେଓ, ଗାଜର, ଟମାଟୋ, କାକୁଡ଼ି ଆଉ କଞ୍ଚା ଲଙ୍କା, ତାକୁ ସବୁ ଦେଇଦେବା। ତାପରେ ବର୍ତ୍ତମାନ ଦେଇ ଆଡ଼୍ କରିବା ପିଆଜ ଆଉ ଧନିଆ ପତ୍ରକୁ ଯେଉଁ କାଟିକି ରଖିଦେବେ, ତାକୁ ଆଡ଼୍ କରିନେବେ। ଯଦି ଆପଣ ସାଙ୍ଗେ ସାଙ୍ଗେ ଖାଇବେ, ତ ଏମିତି ଇମିଡ଼ିଏଟଲି ବନେଇବେ ତ ଖାଇବେ। ତାପରେ ଦେଇଦେଇଛି ଏଠି ହାଫ୍ ଲେମ୍ବୁ ଚିପୁଡ଼ି ନେବା, ଯେତିକି ଖଟା ଦରକାର। ଯଦି ଆପଣଙ୍କୁ ଅଧିକା ଖଟା ଦରକାର, ତ ଗୋଟେ ଲେମ୍ବୁ ଚିପୁଡ଼ି ପାରିବେ। ତାପରେ ସ୍ୱାଦ ବଢ଼ାଇବା ପାଇଁ ମୁଁ ଦେଇଦେଇଛି ବ୍ଲାକ୍ ସଲ୍ଟ ବା ବିଟ୍ ଲୁଣ ବା କଳା ଲୁଣ। ତାପରେ ଏଠି ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା କ'ଣ? ଜିରା ଲଙ୍କା ଗୁଣ୍ଡ, ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ, ତାକୁ ତ ଦେଲେ ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ତ ସେଥିପାଇଁ ଏଠି ମୁଁ, ଦେଖନ୍ତୁ, ଇଏ ହେଲା ଭଜା ଲଙ୍କା ଗୁଣ୍ଡ। ପ୍ରଥମେ ଯେଉଁ ଦେଇଥିଲି ଜିରା ଗୁଣ୍ଡ, ତ ଜିରା ଲଙ୍କା ଗୁଣ୍ଡ ବି ପ୍ରାୟତଃ ସମସ୍ତଙ୍କ ଘରେ ପୁରା ଆଡ଼୍ ହେଇ ରହେ, ତ ତାକୁ ବି ଦେଇପାରିବେ। ଦେଖନ୍ତୁ, ସବୁ ଦେଇଦେଇଛି। ଦେଇକି ତାକୁ ଭଲ ଭାବେ କ'ଣ କରିବା ନା ଗୋଳେଇ ନେବା। ତ ଲୁଣଟା ପଡ଼ିଲେ କ'ଣ ହେବ ନା ଜଲ୍ଦି ସେ ମାନେ ଟିକେ ନରମ ହେଇଯାଏ। ତ ସେଥିପାଇଁ ଆପଣଙ୍କର ଯଦି ଏମିତି ଗୋଳେଇକି ରଖିବା ପାଇଁ ଚାହୁଁଛନ୍ତି, ତ ପିଆଜ ଆଉ ଲୁଣ ଆଡ଼୍ କରିବେନି। ତ ଯିଏ ଯେତେବେଳେ ଖାଇବେ, ସେଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ପିଆଜ ଆଉ ଲୁଣ ଆଡ଼୍ କରି ଦେବେ। ତ ଆଟ୍ ଏ ଟାଇମ୍ ଯଦି ଆପଣ ଏମିତି ସାଙ୍ଗେ ସାଙ୍ଗେ ଗୋଳେଇବେ ତ ଖାଇବେ, ନହେଲେ ଯେଉଁମାନେ ଟିକେ କିଏ ଆସିନାହାନ୍ତି, ତାଙ୍କ ପାଇଁ ମାନେ ରଖିବା ପାଇଁ ଚାହୁଁଥିବେ, ତ ପିଆଜ ଲୁଣ ଗୋଳେଇବେନି। ଯେତେବେଳେ ସେମାନେ ଆସିବେ, ତାଙ୍କୁ ପିଆଜ ଲୁଣ ଗୋଳେଇକି ଦେଇପାରିବେ। ଠିକ୍ ଅଛି। ଏଠି ଆମର ଟେଷ୍ଟି ଟେଷ୍ଟି ସାଲାଡ଼ ବା ଆପଣଙ୍କ ଡାଇଟିଂରେ ଖାଇପାରିବେ, ଆପଣଙ୍କର ଯଦି କିଛି ହେଲ୍ଥ ଇସ୍ୟୁ ରହୁଛି ବି ଖାଇପାରିବେ, ଯାହାକି ବହୁତ ବଢ଼ିଆ। ଡିନର୍ ଟାଇମ୍ରେ ବି ଖାଇପାରିବେ। ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ଫ୍ରୁଟ୍ ଆଣ୍ଡ ଆମରଙ୍କର ସବୁ ମଟର, ବୁଟ, ସବୁ ପରିବା ସବୁ ଆମର ପୁରା ରେଡ଼ି। ହେଲ୍ଦି ସାଲାଡ଼ ପୁରା ହେଲ୍ଦି ଅଛି, ଟେଷ୍ଟି ଅଛି ଆଣ୍ଡ ବହୁତ ବି ୟମି ଲାଗିବ। ତ ଡେଫିନେଟଲି ଏମିତି ବନାନ୍ତୁ। କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। Thanks for watching, friends. Bye, see you in next video. Till then, take care. Bye bye. Jay Jagannath.